ଉପାନ୍ତରେ ଫେଲ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମଳକଣ୍ଟକ ରୋଗରେ ଆକ୍ରାନ୍ତଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ତିନି ବର୍ଷ ହେଲା ଯନ୍ତ୍ରଣାରେ ଛଟଫଟ କୁମରମଣି ପରାଭୁଏ। ନା ପଡ଼ୁଛି ସ୍ୱାସ୍ଥ୍ୟ ବିଭାଗର ନଜର, ନା ଅଛି ସରକାରଙ୍କର। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଉପାନ୍ତ ବଡ଼ ମହେଶ୍ୱର ଗାଁର ଅସହାୟ ବୃଦ୍ଧା ଭଉଣୀଙ୍କ ଘରେ ରହୁଥିବା କୁମରମଣି ପରଭୁଏ। ଆଜିକୁ ତିନି ବର୍ଷ ହେଲା ମଳକଣ୍ଟକ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଜୀବନ ବିତାଉଛନ୍ତି। ନା ଭଲକି ଚାଲିପାରୁଛନ୍ତି, ନା ବସି ଉଠିପାରୁଛନ୍ତି, ଅର୍ଥ ଅଭାବରୁ କରିପାରୁନାହାନ୍ତି ଚିକିତ୍ସା। ତିନି ବର୍ଷ ହେଇଗଲା ଆଜ୍ଞା, ମର୍କଟ ରୋଗରେ ମୁଇଁ କିଛି କରିନି ପାରିନି ଆଜ୍ଞା। ମୋର ପରିସ୍ଥିତି ପୁରା ଢାଲି ହେଇଗଲା ଆଜ୍ଞା। ଯେତେ ମୁଇଁ କରିଦେଖିଲି ଆଜ୍ଞା, କରିନି ପାରି, କିଛି କରିନି ପାରିନି ଆଜ୍ଞା। ଲାଷ୍ଟକେ ମୁଇଁ ମରିଯିବାର ଆଖିରି ହେଇଗଲି ନା ଆଜ୍ଞା। ଆର୍ ମୋର ଶକ୍ତି ଚାଲିନି ପାରୁଛେ କି ବୁଲି ନି ପାରୁଛେ, ଲୋକ ଘରେ ଯାଇ ନି ପାର୍ବାର୍, ବୁଲି ନି ପାର୍ବାର୍। ମୋର ଉପାୟ ନାଇଁ ନା, ସରକାର କିଛି ସହଯୋଗ ଗୋଟେ କରନ୍ତୁ ଆଜ୍ଞା। ଆର୍ କିଛି କରିନି ପାରେ ନାଇଁ ଆଜ୍ଞା, ତିନି ବର୍ଷ ହେଲା ରୋଗ ମୋ ଖେଇଦେଲା। ମୋର ଭାଇର ଅବସ୍ଥା ଖୁବ୍ ଗୁଲଗୁଲା ହେଇଯାଇଛେ। ତା ଖଟ ପରିଛେ, ଉଠି ପାରୁଛେନି, ବସି ପାରୁଛେନି, ଖେଇ ପାରୁଛେନି। ଆମେ ତାକେ କେତେ ବଧାମୁ ପଧାମୁ, ଝାଡ଼ା ପରିସାରା ସବ କେତେ କାଣା କର୍ମୁ। ଆମର ଅବସ୍ଥା ଖୁବ୍ ହେଇଯାଇଛେ। ମୁଇଁ ସରକାର କିଛି ବୁଝ ତ ଆଜ୍ଞା, ମାନେ ଅନୁରୋଧ କରିକରି ମୁଇଁ କହୁଛେ। ଆର ଏଟା କରୁଛେ ମୋର ଲୋକ ନେଇକି ବାଗ ନାହିଁ। କୁମରମଣିଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡ଼ଟିଏ ମଧ୍ୟ ନାହିଁ, ପୁଣି ରହିବା ପାଇଁ ଘର ନାହିଁ, ଚାଳ କୁଡ଼ିଆ ଘରେ ବିତୁଛି ଜୀବନ। ଚିକିତ୍ସା ସହାୟତା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ସେପଟେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି, ତାଙ୍କୁ ହସ୍ପିଟାଲକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଆବଶ୍ୟକ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ। ଏ ଲୋକ ଏଚ୍କେ 20 ବର୍ଷ ହେଲା ଆମର ଗାଁରେ ରହିଛେ। ତାର ଦେଖିଲେ ରାସନ କାର୍ଡ଼ ଗୋଟେ ନାହିଁ, ତାର ଘର ଖଣ୍ଡେ ବି ନାହିଁ ନା। ଏଇଟା ଯେନ୍ ଆମ ଗଛ ପାଖେ ସେ ଗୋଟେ କୁଡ଼ିଆ ଗାଡ଼ି କରି ରହିଛେ। ଏବେ ଯେହେତୁ ମଳକଣ୍ଠ ରୋଗରେ ପୀଡ଼ିତ ଅଛେ, ତାର୍ ଲାଗି ଗୋଟେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଗୋଟେ ନେଇ ନା। ସେ ପୁରା ନିରୀହ ଗରିବ ଲୋକ ହେ, ତାର୍ ଲାଗି କିଛି ବି ନେଇ ନା। ସେ ଗଭର୍ଣ୍ଣମେଣ୍ଟ ତାକେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଗୋଟେ ଯୋଗାଇ ଦେବାର କଥା, ତଥା ନହେଲେ ବି ଗଭର୍ଣ୍ଣମେଣ୍ଟ ତାକେ ଟ୍ରିଟମେଣ୍ଟ କଲେ ଭଲ ହେବା ବୋଲିକରି ଆମେ ଗ୍ରାମବାସୀ ବି ଦାବି କରୁଛୁଁ। ହଁ, ଆମେ ଖବର ପାଇଲୁ ଯେ ତାଙ୍କୁ ମଳକଣ୍ଠ ରୋଗରେ ସେ ଆକ୍ରାନ୍ତ ଅଛନ୍ତି, ଆଉ ଆମେ କାଲି ଗୋଟେ ହେଲ୍ଥ ଟିମ୍ ପଠାଇବୁ, ସେ ଏସେସ୍ କରିବ ତାକୁ। ତାପରେ ଆମେ ଏଠିକି SDH ହସ୍ପିଟାଲ ଆସିକି ଟ୍ରିଟମେଣ୍ଟ କରିବୁ, ପ୍ଲସ୍ ତାପରେ ଆମେ ତାଙ୍କର ସର୍ଜରୀ ପାଇଁ DHHକୁ ପଠାଇକି ତାର ଫର୍ଦର ଟ୍ରିଟମେଣ୍ଟ କରିବୁ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବାହାବା ମାରୁଛନ୍ତି, ହେଲେ କୁମରମଣିଙ୍କ କ୍ଷେତ୍ରରେ ଯୋଜନାର କାର୍ଡ଼ଟିଏ ମଧ୍ୟ ପହଞ୍ଚି ନାହିଁ। କାହା ସ୍ୱାର୍ଥରେ ଏସବୁ ଯୋଜନା? ଯଦି ଗରିବ ଅସହାୟ, ଏହାଦ୍ୱାରା ଲାଭ ନ ପାଇବେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।